ଦେଖନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କେନ୍ଦ୍ର ସରକାରଙ୍କର ଇଏ ହେଉଛି ଫ୍ଲାଗସିପ୍ ପ୍ରୋଗ୍ରାମ 2022 ସୁଦ୍ଧା ସମସ୍ତଙ୍କର ପକ୍କା ଘର ଓଡ଼ିଶାର ସମସ୍ତ ଜନସାଧାରଣ ପକ୍କା ଘରେ ରହିବେ ତ ଏ ଫ୍ଲାଗସିପ୍ ପ୍ରୋଗ୍ରାମର ଯେଉଁ ବ୍ରାଣ୍ଡିଂ ହେଉଛି ଏଥିରେ ଭାରତୀୟ ଜନତା ପାର୍ଟି ଏ କଥାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଇଏ ଫଳକ ରହିଯିବା ଲଗିବା ଦରକାର ଏ ଫଳକକୁ ରାଜ୍ୟ ସରକାର ପ୍ରଥମେ ଷ୍ଟିକର ମାଧ୍ୟମରେ ଲଗେଇଲେ ଏବଂ ପ୍ର ଆ ଜୋ ଏକ ଛୋଟ ଛୋଟ ଅକ୍ଷରରେ ଲଗେଇଲେ ଭାରତୀୟ ଜନତା ପାର୍ଟି ତାକୁ ପ୍ରତିବାଦ କରିଥିଲା ଆଉ ଗୋଟିଏ ଚିଠି ନବୀନ ବାବୁ ଦେଇଥିଲେ ଡିସେମ୍ବର 31 ତାରିଖ ସୁଦ୍ଧା ତାକୁ ଦେବା ପାଇଁ ଲୋକମାନଙ୍କୁ ବେନିଫିସିଆରିମାନଙ୍କୁ ଆମର ଦାବି ଯେ ଏ ଫ୍ଲାଗସିପ୍ ପ୍ରୋଗ୍ରାମ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଁରେ ଇଏ ଫଳକ ଲାଗୁ ତାକୁ କୋ ବ୍ରାଣ୍ଡିଂ କରା ନଯାଉ ଏଥିରେ କୋ ବ୍ରାଣ୍ଡିଂର ପ୍ରଶ୍ନ ନାହିଁ ଦୁଃଖ ପରିତାପର ବିଷୟ ଗତ ଡିସେମ୍ବର 21 ତାରିଖ ଦିନ ପଞ୍ଚାୟତରାଜ ବିଭାଗ ତରଫରୁ ସବୁ କଲେକ୍ଟରମାନଙ୍କ ପାଖକୁ ଚିଠି ଯାଇଛି ଏବଂ ଯେଉଁ ଫଳକ ଲାଗିବ ତାକୁ କଣ୍ଟିଜେନ୍ସି ଫଣ୍ଡରୁ ଆରେଞ୍ଜ କରାଯାଉ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଦଳରେ କୋ ବ୍ରାଣ୍ଡିଂ ହେଇକି ଲାଗୁ ଯାହାକୁ ଆମେ ପ୍ରତିବାଦ କରୁଛୁ କୋ ବ୍ରାଣ୍ଡିଂ ନହୋଇ ସିଧାସଳଖ ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଫଳକ ଲାଗୁ।